ଆଜି ଶୁକ୍ରବାରରେ ମୋତେ ଇଚ୍ଛା ହେଲା କିଛି ନନଭେଜ୍ ଆଇଟମ୍ ଖାଇବା ପାଇଁ। ତ ମୁଁ ବାହାରକୁ ଯାଇ ଦେଖିଲି, ମାଛ ଗୁଡ଼ା ବହୁତ ଫ୍ରେଶ୍ ଥିଲା। ତ ମୋତେ ଇଚ୍ଛା ହେଲା ମାଛ ଆଣିକି ବେସର କରି ଖାଇବା ପାଇଁ। ତ ମୁଁ ମାଛ ଆଣିଥିଲି। ମାଛ ଆଣିକି ତାକୁ ଫାର୍ଷ୍ଟ ମ୍ୟାରିନେଟ୍ କରି ରଖିଥିଲି। ମ୍ୟାରିନେଟ୍ କରି କିଛି ଟାଇମ୍ ରଖିଲା ପରେ କଡ଼େଇରେ ତେଲ ଗରମ କରିଥିଲି। ତାପରେ ତେଲଟା ଗରମ ହେଇଗଲା ପରେ ସେଥିରେ ମୁଁ ମାଛ ଆଡ଼୍ କଲି। ମାଛଟା ବ୍ରାଉନ୍ କଲର୍ ହେଇଗଲା ପରେ, ଭାଜି ହେଇଗଲା, ଦେନ୍ ମାଛଟାକୁ ମୁଁ କାଢ଼ିଦେଲି। ତାପରେ ଆଳୁକୁ କାଟିକି ଆଳୁକୁ ବି ମୁଁ ଭଲସେ ଭାଜିଲି। ତାପରେ ଆଳୁ ଭାଜି ସାରିଲା ପରେ ସେଥିରେ ଗୋଟେ ପିଆଜକୁ ଫାର୍ଷ୍ଟ କାଟିକି ଫାର୍ଷ୍ଟ ମୁଁ ତେଲରେ ଭାଜିଲି। ତାପରେ ଗୋଟେ ବ୍ୟାଟର୍ ମୁଁ ତିଆରି କରିଥିଲି ବେସରର। ସେଥିରେ ମୁଁ ପକାଇଥିଲି ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା। ତାକୁ ନେଇକି ମୁଁ ଗୋଟେ ବ୍ୟାଟର୍ ତିଆରି କରିଥିଲି। ସେଇ ଯେଉଁ ଭଜା ହେଇଥିବା ପିଆଜ ଉପରେ ସେ ବ୍ୟାଟର୍ଟାକୁ ପକାଇ ତାକୁ ଭଲସେ ଗୋଳେଇଲି। ତାପରେ ଗୋଟେ ଟମାଟୋ କାଟିକି ଟମାଟୋକୁ ପକାଇଲି। ଟମାଟୋକୁ ବି ଭଲସେ ସେ ବ୍ୟାଟର୍ ସହିତ ଗୋଳେଇଲି। ତାପରେ ମସଲା କଷି ହେଇଗଲା ପରେ ତାକୁ ଟିକେ ପାଣି ଦେଇଦେଲି। ଆଉ ପାଣି ଦେଇସାରିଲା ପରେ ଫିସ୍ କରି ମସଲାଟାକୁ ମୁଁ ସେଥିରେ ଆଡ଼୍ କରିଥିଲି। ତାପରେ କିଛି ଟାଇମ୍ ପାଇଁ ଝୋଳଟା ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଗୋଟେ କରି ଭଜା ହେଇଥିବା ମାଛକୁ ଆଡ଼୍ କରିଥିଲି। ତାପରେ ମାଛକୁ ଆଡ଼୍ କରିସାରିଲା ମାଛ ପରେ ଗୋଟେ ଗୋଟେ କରିକି ଆଳୁ ଭଜା ଗୁଡ଼ାକୁ ବି ମୁଁ ଆଡ଼୍ କରିଥିଲି। ତାପରେ ମାଛ ଆଉ ଆଳୁ ଭଜାକୁ ଆଡ଼୍ କରିସାରିଲା ପରେ ତାକୁ ମୁଁ କିଛି ଟାଇମ୍ ପାଇଁ ଢାଙ୍କୁଣୀ ଦେଇକି ସେଥିରେ ଫୁଟେଇଥିଲି। କଭର୍ ଦେଇ ଫୁଟେଇଲେ ମାଛର ଟେଷ୍ଟଟା ଟିକେ ଭଲସେ ଝୋଳରେ ମିଶିଯିବ ଆଉ ଝୋଳଟା ଆହୁରି ଟେଷ୍ଟି ହେଇଯିବ। ତାପରେ କଭର୍ କାଢ଼ିକି ମୁଁ ମୋର ରେଡ଼ି କରିଦେଲି ମାଛ ବେସର। ଆପଣମାନେ କ'ଣ ଖାଇଲେ କମେଣ୍ଟରେ ଜଣାଇବେ।